ଏବେ ଏବେ ପାଣିପାଗ ବିଭାଗ ପକ୍ଷରୁ ଲଘୁଚାପକୁ ନେଇ ଆସିଲା ବଡ଼ ସୂଚନା। ଲଘୁଚାପ ପ୍ରଭାବରେ କାଲିଠୁ ପ୍ରବଳରୁ ଅତି ପ୍ରବଳ ବର୍ଷା। ପୁରୀ ସମେତ 5 ଜିଲ୍ଲାକୁ ଜାରି ହେଲା ହାଇ ଆଲର୍ଟ। 20 ସେଣ୍ଟିମିଟର ମଧ୍ୟରେ ବର୍ଷା ହେବା ନେଇ ଚେତାବନୀ ଜାରି କରିଛି ବିଭାଗ। ଏପଟେ ଆଜି 5 ଜିଲ୍ଲାରେ ଦେଖିବା ପାଇଁ ମିଳିବ ପ୍ରବଳ ବର୍ଷା। ୟେଲୋ ୱାର୍ଣ୍ଣିଂ ନେଇ ସୂଚନା ଦେଲା ପାଣିପାଗ ବିଭାଗ। ଆଗାମୀ 5 ଦିନ ରାଜ୍ୟରେ ପୁଣି ଲଗାଣ ବର୍ଷାର ସୂଚନା ରହିଛି। 15 ପର୍ଯ୍ୟନ୍ତ ଲାଗି ରହିବ ଲଗାଣ ବର୍ଷା। ପଛକୁ ପଛ ଦୁଇଟି ଲଘୁଚାପ ଆସୁଥିବାରୁ ରାଜ୍ୟ ପାଇଁ ପ୍ରବଳ ବର୍ଷାର ସୂଚନା ରହିଛି। ତେବେ ଗୋଟିଏ ଲଘୁଚାପ 9 ତାରିଖ ମଧ୍ୟରେ ସୃଷ୍ଟି ହେବାକୁ ଥିବା ବେଳେ ଆଉ ଏକ ଲଘୁଚାପ 12 ତାରିଖ ମଧ୍ୟରେ ସୃଷ୍ଟିର ସୂଚନା ରହିଛି, ଯାହାର ପ୍ରଭାବ ସିଧାସଳଖ ଉପକୂଳ ଓଡ଼ିଶାରେ ଦେଖିବା ପାଇଁ ମିଳିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାରେ ଦେଖିବା ପାଇଁ ମିଳିବ ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏହାସହ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଏବଂ ଗଜପତି ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବା ନେଇ ସୂଚନା ଦେଇଛି ବିଭାଗ। ତେବେ ସୃଷ୍ଟି ହେବାକୁ ଥିବା ଲଘୁଚାପ କ୍ଷେତ୍ର ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଘନୀଭୂତ ହେବ ଏବଂ ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ, ଯାହାର ପ୍ରଭାବରେ ଆଗକୁ ପ୍ରବଳ ବର୍ଷା ରହିଛି। ତେବେ ନିଶ୍ଚୟ ଜାଣି ରଖନ୍ତୁ କେଉଁ ସବୁ ଜିଲ୍ଲାମାନଙ୍କରେ ଆଜି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି ଏବଂ ଆସନ୍ତାକାଲି ଆଉ କେଉଁ ସବୁ ଜିଲ୍ଲାମାନଙ୍କୁ ପ୍ରବଳ ବର୍ଷାର ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ବଟନକୁ ଦବାନ୍ତୁ। ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଆଜି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପରେ ପରିଣତ ହେବ ଘୂର୍ଣ୍ଣିବଳୟ। ଆଗାମୀ 72 ଘଣ୍ଟା ଲଘୁଚାପ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘନୀଭୂତ ହେବ ଲଘୁଚାପ। 72 ଘଣ୍ଟା ମଧ୍ୟରେ ଅଧିକ ଇଣ୍ଟେନ୍ସିଫାଇ ହୋଇ ଓଡ଼ିଶା ଉପକୂଳକୁ ମୁହାଁଇବ। ପଶ୍ଚିମରୁ ଉତ୍ତର ପଶ୍ଚିମ ଦିଗରେ ଗତି ରହିବା ନେଇ ସୂଚନା ଦେଇଛି ବିଭାଗ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଜାରି ରହିବ ଲଗାଣ ବର୍ଷା। ଆଜି 5 ଜିଲ୍ଲାକୁ ଜାରି ହୋଇଛି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ଦେଖିବା ପାଇଁ ମିଳିବ ପ୍ରବଳ ବର୍ଷା। 7 ସେଣ୍ଟିମିଟର ମଧ୍ୟରେ ବର୍ଷା ହେବା ନେଇ ସମ୍ଭାବନା କରିଛି ବିଭାଗ। ଏପଟେ ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସୂଚନା ରହିଛି। 7ରୁ 20 ସେଣ୍ଟିମିଟର ମଧ୍ୟରେ ଦେଖିବା ପାଇଁ ମିଳିବ ପ୍ରବଳ ବର୍ଷା। ବିଶେଷ କରି ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବା 11ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ହେବା ନେଇ ଚେତାବନୀ ଜାରି କରିଛି ବିଭାଗ। ଏହାସହ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହେବ।